ଭାଇ ସାଙ୍ଗ ଏ ଯୋଉ ନିଆଁ ଜାଳୁଛୁ କୁଟା କାଠ ଫୁଟା ସବୁ ଡାଙ୍ଗ ଭାଙ୍ଗ କୋଉଠୁ ଆଇଲୁ? ଟିଙ୍କି ବୁଢୀ ଯାଇକି ମୁଁ ମାଗିଲି ସାଙ୍ଗେ ସାଙ୍ଗେ ଦେଲା କହିଲା ପୁଅ ଶୀତରେ ଥର ନେଇଯାଅ ଜାଳିକି ସେକିବ ଭାରି ଭଲ ବୁଢୀ ଦେଲା ହଁ ସେ ଆହୁରି ବି ଦବ କହି ମୁଁ ଗଲେ ଦେବ ତୁ ଗଲେ ଦବ ସିଏ ଗଲେ ଦବ ସିଏ ଗଲେ ବି ଦବ ଯାଉନୁ ତାହେଲେ ମୁଁ ନେଇକି ଆସେ ଏ ଦିନା ଭାଇବ ଆଉ ଘଷି ଦି ଫଡ଼ା ଦେଲା ଏମିତି ଜାଳିକି ଟିକେ ନିଆଁ ପଇସ ମୁଁ ତତେ ଘଷି ଦେବି ନା ମରି ଦେବି ବା ଏ ମୁଁ କହିଲି ତୁ ତ ଆଉ ମୁଁ ନେବି କାଠ ଖାଇବେ ମୁଁ ଉପରେ ଚଢିଯିବୁ ନା କାଠ ଖାଇ ଆରେ ସିଏ ଯୋଉ କାଠ ଦେଲା ଏକୁଟିଆ ଆଣିବା ଅସମ୍ଭବ ଓହୋ ଅଧିକା ଲୋଡ୍ ହେଇଗଲା ବୋଧେ ଦି ଜଣ ଦରକାର ଏଇ ଗୋଟେ କଥା ତୁ କାଇଁ ବ୍ୟସ୍ତ ହଉଛୁ ହେଇ ଚାଲ ଯିବା ଆମେ ଦି ଜଣ ଯିବୁ କାନ୍ଦି ନେଇ ଆସିବୁ ଲୋ ମାଲୋ କି ଶୀତ ଓହୋ ବୁଢ଼ୀମା କ'ଣ ପାନ ଭାଙ୍ଗୁଛୁ? ନାଇଁ ନାଇଁ ମୁଁ ଘର ଭାଙ୍ଗୁଛି ହେ ତୁ କ'ଣ ତା ଦେହରେ କହି ବୋଇଥିଲୁ ଆଉ ଦି ଜଣ ଦରକାର ଆମେ ଦି ଜଣ ଆଇଛୁ ଦେ କ'ଣ ନବୁ ବା ଜାଳ ଦେବୁ ଆମେ ଜାଳିବୁ ଟିକେ ନିଆଁ ବୋଇବୁ କୋଉଟା ନବୁ ପିଠିରେ ପିଠା ନବୁ ହଁ ହଉ ନାଇଁ ପଡ ନାଇଁ ନାଇଁ ହେଇ ଯା ଘରୁ ଆଣିକି ଆମେ ପିଠି ଦେଖି ନାଇଁ ପଡ ବୁଢ଼ୀଟେ ମୋଟା କାଠ ଦେଖି ଆଣିବୁ ଯେମିତି ଜଳିବ ଜୋରେ ହଁ ମତେ ଅଧେ ଦେଲା ସିଏ ବି ଅଧେ ଆଇଲା ଏ ଶଳା ପ୍ରଥମେ ଯାଇଥିଲା ସିଏ ବି ଅଧେ ଆଇଲା ଆଉ ତୁ ଶୀତ ଅଧେ ଦେଇଥିବ ପ୍ଲାନ୍ କରିକି ଆମକୁ ଏତେ ମାଡ଼